ଏକ ଛୋଟ ଗାଁ ଥିଲା। ସେଠି ଥିଲା ଗୋଟେ ଗରିବ ଚାଷୀ ଓ ତାର ନିଜ ଶୁଆ, ନାମ ପିଲୁ। ଚାଷୀ ଯେତେ ଦିନ ଦିନେ କାମ କରୁଥିଲେ, ପିଲୁ ସେହି ସମୟ ସାରା ତାଙ୍କ ସହିତ ଥାଏ। ଗୋଟେ ଦିନ ଗାଁରେ ଚୋର ପଶିଲା। ରାତିରେ ସମସ୍ତେ ଶୋଇଥିଲେ। ସେହି ସମୟରେ ଚୋର ଚାଷୀଙ୍କ ଘରକୁ ଲୁଚିକି ଆସିଲା। ପିଲୁ ଏହା ଦେଖି ଜୋରରେ ଚିତ୍କାର କଲା, "ଖିଁ ଖିଁ।" ଚାଷୀ ଜାଗିଗଲେ ଓ ଚୋର ଧରା ପଡ଼ିଗଲା। ପରେ ଗାଁ ଲୋକେ କହିଲେ, "ଭଲ ଶୁଆ ତ! ଆଜି ଯଦି ପିଲୁ ନଥାନ୍ତା, ଚାଷୀଙ୍କ ସବୁ ସମ୍ପତ୍ତି ଯାଇଥାନ୍ତା।" ସେହି ଦିନଠାରୁ ଚାଷୀ ପିଲୁକୁ ଖୁବ ଭଲ ପାଇବା ଆରମ୍ଭ କଲେ। ତାର ଖାଇବା, ଘୁମିବା ସବୁ ମଣିଷଙ୍କ ଭଳି ହେଲା। ସମୟ କଟିଲା। ଗୋଟେ ଦିନ ଚାଷୀ ବହୁତ ଅସୁସ୍ଥ ହେଲେ। ଗାଁରେ କେହି ନଥିଲେ ଯେ ଦେଖିବେ। ପିଲୁ ଗାଁ ଡାକ୍ତରଙ୍କ ଘରକୁ ଧାଇଁଗଲା। ଡାକ୍ତରକୁ ଟାଣି ଆଣିଲା। ଡାକ୍ତର ଆସି ଶୋଧ ଦେଲେ ଓ ଚାଷୀ ବଞ୍ଚିଗଲେ। ମଣିଷ ହୁଅ କି ଜଣେ ପଶୁ, ଭଲ ପାଇବା ଓ ନିଷ୍ଠା ସବୁଠୁ ମହାନ। ଯେଉଁଠି ସତ୍ୟ ଓ ସେବା ଅଛି, ସେଠି ଈଶ୍ୱର ଅଛନ୍ତି।